ଆମେ ପୂର୍ବରୁ କହିଥିଲୁ କି ସାଉଦି ଆରବ ଉପରେ ୟେମେନ୍ର ହୁତି ବିଦ୍ରୋହୀମାନେ ଡ୍ରୋନ୍ ଏବଂ ମିଜାଇଲ୍ ମାଡ଼ରେ ଏହାର ସବୁଠୁ ବଡ଼ ତୈଳ ଭଣ୍ଡାର ଉପରେ ଯେଉଁ ଆକ୍ରମଣ କରିଛନ୍ତି ଏଥିରେ ସାଉଦି ଆରବର ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ସବୁଠୁ ବଡ଼ କଥା, ଚୁପଚାପ ସାଉଦି ଆରବିଆ ବସିନାହିଁ, କାରଣ ସାଉଦି ଆରବ ମଧ୍ୟ ଏବେ ପାଲଟା ଆକ୍ରମଣ କରିଛି, ଯାହାଫଳରେ ହୁତି ବିଦ୍ରୋହୀମାନଙ୍କର ଅନେକ ଘରଦ୍ୱାର, ଅନେକ ବ୍ୟାପାର ବଣିଜ ସଂଗଠନ ଉପରେ ଯେଉଁ ମାଡ଼ ହୋଇଛି ତାହା ମଧ୍ୟ ସେମାନଙ୍କ ପାଇଁ ବ୍ୟାପକ କ୍ଷତି ବୋଲି ଧରାଯାଏ। ତେବେ ସବୁଠୁ ବଡ଼ କଥା, ଏ ଘଟଣା କେମିତି ଘଟିଲା? ଇରାନର ସମର୍ଥିତ ହୁତି ବିଦ୍ରୋହୀମାନେ ବାରମ୍ବାର ସାଉଦି ଆରବ ଆକ୍ରମଣ କରିଥାନ୍ତି। ଏହି ଭିତରେ ଯେଉଁ ଘଟଣାଟି ଘଟିଛି କି ୟେମେନ୍ରେ ଏକ ରକମ ସରକାର ବିରୁଦ୍ଧରେ ବିଦ୍ରୋହ ହୋଇଥିଲା ଏବଂ ଏହି ବିରୋଧ ଏତେ ପରିମାଣରେ ବଢ଼ିଥିଲା ଯେ ଏଠାରେ ଲୁଚି ଲୁଚି ଯେଉଁ ଉଗ୍ରବାଦୀମାନେ କାମ କରୁଥିଲେ ସେମାନେ ସିଧାସଳଖ ରାଜଧାନୀକୁ ଆସି ହାଡ଼ି ସରକାରଙ୍କୁ ବିତାଡ଼ିତ କରିଥିଲେ। ଏ ମାମଲାରେ ମୁଣ୍ଡ ପୁରେଇବା ପାଇଁ ସାଉଦି ଆରବ ସମେତ ଅନେକ ଆରବ ରାଷ୍ଟ୍ର, ଖାସ କରି ୟେମେନ୍ ମାମଲାରେ ମୁଣ୍ଡ ପୁରେଇଥିଲେ। ସେହିଦିନଠାରୁ ସାଉଦି ଆରବ ଏହି ୟେମେନ୍ର ହୁତି ବିଦ୍ରୋହୀମାନଙ୍କର ଟାର୍ଗେଟରେ ରହିଆସିଛି। କେବଳ ଏତିକି ନୁହଁ, ଏବେ ଯାହା ଜଣାପଡ଼ିଛି କି ସାଉଦି ଆରବ ଏଥି ପୂର୍ବରୁ ଯେଉଁଭଳି ଭାବରେ ନିଜର ସୁରକ୍ଷା ପାଇଁ କାର୍ଯ୍ୟ କରିଥିଲା, ଏବେ ସେହି କାର୍ଯ୍ୟ ପାଇଁ ବୁମେରାଙ୍ଗ ସଦୃଶ ହୁତି ବିଦ୍ରୋହୀମାନଙ୍କ ବିରୁଦ୍ଧରେ ସେ ପଲଟା ଆକ୍ରମଣ କରିଛନ୍ତି। କୁହାଯାଏ କି 1.4 ବିଲିୟନ୍ ଡଲାର କୁହାଯାଉଛି କି ଏଥିପୂର୍ବରୁ ବ୍ରିଟିଶ ସେନାଙ୍କ ସହ ସାଉଦି ଆରବର ସୁରକ୍ଷା ସମ୍ବନ୍ଧ ଏକ ଚୁକ୍ତି ଓ ରାଜିନାମା ହୋଇଥିଲା। ଏବଂ ସବୁଠୁ ବଡ଼ କଥା, ଏହି ରାଜିନାମା ଅନୁଯାୟୀ 14 ସେପ୍ଟେମ୍ବର 2019 ସାଉଦି ଆରବର ଏହି ତୈଳ ଭଣ୍ଡାରର ସୁରକ୍ଷାର ଜିମା ରହିଛି ରୟାଲ ଆର୍ଟିଲରି ଆର୍ମି, ଯାହାକି ବ୍ରିଟିଶ ସେନା ବୋଲି ବୁଝାଯାଏ। ଏହାସହ ଅନ୍ୟାନ୍ୟ ପ୍ରତିରକ୍ଷା ଡିଲ୍ ମଧ୍ୟ ସାଉଦି ଆରବ ଏଥିପୂର୍ବରୁ କରିସାରିଥିଲା। ତେବେ ଏକ ସମର୍ଥିତ ସୂତ୍ରରୁ ଜଣାପଡ଼ିଛି କି ନିଜର ସୁରକ୍ଷା ପାଇଁ ସାଉଦି ଆରବ ପ୍ରାୟ 71.9 ବିଲିୟନ୍ ଡଲାରର ଏଥିପୂର୍ବରୁ ପ୍ରତିରକ୍ଷା ସନ୍ଧି କରିଛି। ତେବେ ଏବେ ଯେତେବେଳେ ତୈଳ ଭଣ୍ଡାରରେ ୟେମେନ୍ର ହୁତି ବିଦ୍ରୋହୀମାନେ ଆକ୍ରମଣ କଲେ, ସାଉଦି ସୁରକ୍ଷାରେ ଥିବା ମିଳିତ ସେନା ବୁମେରାଙ୍ଗ ଭାବରେ ଅତି ତୀବ୍ର ଗତିରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଲେ ହୁତି ବିଦ୍ରୋହୀମାନଙ୍କ ବିରୁଦ୍ଧରେ। ଏପରିକି ୟେମେନ୍ର ରାଜଧାନୀର ଦକ୍ଷିଣ ଅଞ୍ଚଳ ମଧ୍ୟ ଏହି ଏୟାର ଷ୍ଟ୍ରାଇକ୍ ମାଡ଼ରୁ ବର୍ତ୍ତି ପାରିନଥିଲା। ତେବେ ସବୁଠୁ ବଡ଼ କଥା, ସାଉଦି ଆରବ ନିୟୋଜିତ ଏହି ସେନାମାନେ ପ୍ରାୟ 14 ସ୍ଥାନରେ ଘମାସାନ ଏୟାର ଷ୍ଟ୍ରାଇକ୍ କରିଥିଲେ ଏବଂ ଏଥିରେ କେତେ ହୁତି ବିଦ୍ରୋହୀ ମରିଛନ୍ତି, କେତେ କ୍ଷତି ହୋଇଛି ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲେ ମଧ୍ୟ ଅନେକ ହୁତି ବିଦ୍ରୋହୀ ପ୍ରାଣତ୍ୟାଗ କରିଥିବା କଥା ଜଣାପଡ଼ିଛି। ଅପରପଟରେ ଆଉ ଏକ ଘଟଣା ମଧ୍ୟ ଘଟିଛି ଭାରତ ବିରୁଦ୍ଧରେ। ପରମାନେଣ୍ଟ କୋର୍ଟ ଅଫ୍ ଆର୍ବିଟ୍ରେସନ୍ ଏକ ଆଦେଶ ଦେଇଛି କି ଭାରତ 1.4 ବିଲିୟନ୍ ଡଲାର ବା 10,000 କୋଟି ଟଙ୍କା ଏବେ ପୈଠ କରିବ ଏକ ପ୍ରାଇଭେଟ୍ କମ୍ପାନୀକୁ। ଏ ମାମଲା ଘଟିଲା କେମିତି? ମାମଲା ଏଇଥିପାଇଁ ଘଟିଲା କି ପ୍ରଥମେ ଜାଣିବା ପରମାନେଣ୍ଟ କୋର୍ଟ ଅଫ୍ ଆର୍ବିଟ୍ରେସନ୍ କ'ଣ। ସବୁଠୁ ବଡ଼ କଥା ହେଲା ଯେ ଏହି କୋର୍ଟ ସେହି ଆଦେଶ ଦେଇଥାଏ ଯାହାକି ଏକ ପ୍ରାଇଭେଟ୍ କମ୍ପାନୀ ଏବଂ ଦେଶମାନଙ୍କ ମଧ୍ୟରେ ଯଦି କୌଣସି ଚୁକ୍ତି ହୋଇଥାଏ ଏବଂ ଏହାର ଖିଲାପ ହେଲେ ଏ ମାମଲାରେ ମୁଣ୍ଡ ପୁରେଇଥାଏ ପରମାନେଣ୍ଟ କୋର୍ଟ ଅଫ୍ ଆର୍ବିଟ୍ରେସନ୍। ତେବେ ୟୁକେର ଏକ କମ୍ପାନୀ କାଇ ସହ ଭାରତର ଚୁକ୍ତି ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ 2015 ଟ୍ୟାକ୍ସ ପାଇଁ, ଅତିରିକ୍ତ ଟ୍ୟାକ୍ସ ପାଇଁ ଭାରତ ପ୍ରସ୍ତାବ ଦେଇଥିଲା, ଯାହାକି ଏହି କମ୍ପାନୀ ମୂଳରୁ ହିଁ ସ୍ପଷ୍ଟ କରିଥିଲା ଯେ ଏଇ ଯେଉଁ କାରବାର ରହି ଭାରତ ସହ କେନ୍ କମ୍ପାନୀର, ଏହି କମ୍ପାନୀ ଭାରତକୁ କୌଣସି ଟ୍ୟାକ୍ସ ଦେବ ନାହିଁ। କିନ୍ତୁ ଭାରତ ଯେତେବେଳେ ଟ୍ୟାକ୍ସ ପାଇଁ ତାକୁ ପ୍ରଭାବିତ କରିବାରେ ଲାଗିଲା ଏବଂ ଟ୍ୟାକ୍ସ ନ ମିଳିଲା, ସେତେବେଳେ ଏହାର ସମସ୍ତ ସେୟାରକୁ ଜବତ କରିଦିଆଯାଇଥିଲା। ଏହାପରେ ପରେ ଏହି କମ୍ପାନୀ ସିଧା ଚାଲିଲା ପରମାନେଣ୍ଟ କୋର୍ଟ ଅଫ୍ ଆର୍ବିଟ୍ରେସନ୍ ଏବଂ ସମସ୍ତ କଥା ଶୁଣିବା ପରେ 2015-2020 5 ବର୍ଷ ମଧ୍ୟରେ ଅନେକ ବିଚାର ପ୍ରକ୍ରିୟା ପରେ ପରେ ଏହି କମ୍ପାନୀ ଏବେ ଭାରତ ବିରୁଦ୍ଧରେ ଏହି ରାୟ ଦେଇଛି ଏବଂ କହିଛି କି ଭାରତ 10,000 କୋଟି ଟଙ୍କା ଏ ବାବଦରେ କେନ୍ କମ୍ପାନୀକୁ ଦେବ। କିନ୍ତୁ ଏହି ମାମଲାରେ ଏବେ ୟୁକେ ଏବଂ ୟୁଏସ୍ ମଧ୍ୟ ମୁଣ୍ଡ ପୁରେଇଛନ୍ତି। ମୁଣ୍ଡ ପୁରେଇବାର କାରଣ ଏହା ହେଲା କି କେନ୍ କମ୍ପାନୀ କେବଳ ପରମାନେଣ୍ଟ କୋର୍ଟ ଅଫ୍ ଆର୍ବିଟ୍ରେସନ୍ରେ ଅପିଲ୍ କରିନଥିଲା, ବରଂ ଏବେ ଭାରତ ଯେଉଁଠି ଯେଉଁଠି ନିବେଶ କରିଛି, ଯେମିତିକି ୟୁଏଇ, ଇରାନ, ୟୁକେ, ୟୁଏସ୍ଏ, ଏହି ଦେଶମାନଙ୍କର କୋର୍ଟକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେଉଛି। କଥା ହେଉଛି ଯେ ଏହି ଆଦେଶ ବଳରେ, ଏହି କୋର୍ଟମାନଙ୍କ ଆଦେଶ ବଳରେ ଭାରତର ଯେଉଁଠି ନିବେଶ ରହିଥିବ
ଏହି ଅଞ୍ଚଳର ଯେଉଁ ଯନ୍ତ୍ରାଂଶ ହେଉ ବା ନିବେଶରେ ଯେଉଁ ଉତ୍ପାଦଗୁଡ଼ିକୁ ସିଜ୍ କରି ଏହାକୁ ବିକି ଭାଙ୍ଗି 10,000 କୋଟି ଟଙ୍କା ଉଠାଇବ ଯଦି ଭାରତ ସରକାର ଏହି କମ୍ପାନୀକୁ ପୈଠ ନ କରନ୍ତି। ସେତେବେଳେ ଭାରତ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ ଏହି ମାମଲାକୁ କେମିତି ସମାଧାନ କରାଯିବ। ଏହି ମାମଲାକୁ ଏମିତି ସମାଧାନ କରାଯିବ କି ଭାରତ ଯେଉଁ ଟଙ୍କା ଦେବ ଏହା ଭାରତରେ ପୁନର୍ବାର କେନ୍ କମ୍ପାନୀ ଆଉ ଥରେ ନିବେଶ କରିବ। ଏହି ପ୍ରକ୍ରିୟା ଚାଲିବା ପୂର୍ବରୁ କେନ୍ କମ୍ପାନୀର ସିଇଓ ମଧ୍ୟ ଭାରତ ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ପଚରାଗଲା କି କଥାବାର୍ତ୍ତା କେମିତି ଥିଲା, ସେ କହିଲେ ଆଶ୍ୱାସନାମୂଳକ ଥିଲା ଏବଂ ଚେଷ୍ଟା କରାଯାଉ କି ଭାରତରେ ଆମେ କେମିତି ନିବେଶ କରିପାରିବୁ। ସେପଟେ ପିଓକେରେ ଯେଉଁ ମୁଖ୍ୟ ନେତା ରହିଛନ୍ତି ପିଓକେର ଶୌକତ ଅଲ୍ଲୀ କାଶ୍ମୀରୀ, ତାଙ୍କର ବୟାନ ଥିଲା କି ଗିଲଗିଟ୍ ବାଲ୍ଟିସ୍ତାନ ଯାହା ବି ଆଜି ପିଓକେ ବୋଲି କୁହାଯାଉଛି ଏହା ଜାମ୍ମୁ କାଶ୍ମୀରର ହିଁ ଅଂଶ, ଏହାକୁ ପାକିସ୍ତାନ ଜବରଦସ୍ତି ଛଡ଼ାଇ ନେଇଛି। ତେଣୁ ଏହି ଅଂଶରେ ଯେହେତୁ ଆଗରୁ ରହିଥିଲା ତେଣୁ ଏହାର ଅଧିବାସୀମାନେ ସମ୍ପୂର୍ଣ୍ଣ ରୂପେ ଜାମ୍ମୁ କାଶ୍ମୀର ଅଞ୍ଚଳର ଅନ୍ତର୍ଭୁକ୍ତ। ତେଣୁ ଏବେ ପାକିସ୍ତାନର ଇମ୍ରାନ୍ ଖାନ୍ ପିଓକେ ମାମଲାରେ ଯେଉଁଭଳି ଲୋକମାନେ ଜନଜାଗରଣ ଦେଖାଦେଇଛି, ଲୋକମାନଙ୍କ ମଧ୍ୟରେ ଯେଉଁଭଳି ବିରୋଧ ଦେଖାଦେଇଛି ଏବଂ ଏହାର ନେତାମାନେ ଭାରତ ସପକ୍ଷବାଦୀ ଯୁକ୍ତି କରୁଛନ୍ତି, ଏହାକୁ କେମିତି ସମ୍ଭାଳିବି ତା ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଚିନ୍ତିତ ହେବା ମଧ୍ୟ ସ୍ୱାଭାବିକ। ଗୋଟିଏ ପଟେ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ଥାଇ ବିଶ୍ୱ ବ୍ୟାଙ୍କରୁ ଋଣ ପାଇବାରେ ଅସମର୍ଥ ପାକିସ୍ତାନ, ଅନ୍ୟପଟେ JF-17 ମାମଲାରେ ଚୀନ ଗମ୍ଭୀର ମାତ୍ରାରେ ଚୂନ ଲଗାଇଛି ପାକିସ୍ତାନ, ଆଉ ଏବେ ନିଜ ଅଞ୍ଚଳ ଭାରତ ହାତକୁ ଚାଲିଯାଉଥିବାର ଦେଖି ପାକିସ୍ତାନ ପ୍ରଶାସନ ଆଗକୁ ଆସି କ'ଣ କରିବ, ଏ ନେଇ ଅନେକ ପ୍ରଶ୍ନବାଚୀ ଇମ୍ରାନ୍ ଖାନ୍ଙ୍କ ସାମ୍ନାରେ ଥିଲାବେଳେ ଏହାକୁ କେମିତି ଭାବରେ ସମାଧାନ କରିବି ଏ ନେଇ ଇମ୍ରାନ୍ ଖାନ୍ ବାଟ ଖୋଜୁଥିବା ଜଣାପଡ଼ିଛି। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି, କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ। ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ, ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।